ଏଇରକମ ମୋ ନାତି ଗୋଟେ ଅଜାତି ଝିଅକୁ ଘିନି ଆଇଥିଲା ତ ସେଇପାଇଁ କି ମୋ ସାମାନେ କକଳି ଝଗଡ଼ା କରି ମାରପିଟ କରିକି ଘରଦ୍ୱାର ଭାଙ୍ଗି ଦେଇଛନ୍ତି ଆଉ ମାରିଛି ଅଞ୍ଜ ଦଣ୍ଡପାଟ ମୋତେ ମାରିଛି ସେଇପାଇଁ କି ମୁଁ ଛୁଆ ପୁଆକୁ ସବୁ ଗୁଛିକି ଘିନି ଆଇଛି ନ୍ୟାୟ ମୁଁ ଯାଏ ଆଇନ ଆସର ନବା କିତି ବଞ୍ଚିବା କିତି ମୋ ଛୁଆମାନେ ରହିବେ ଦେଶ ଦୁନିଆର ଘେରି ଯଦି ସବୁ ଶାଗୁଳାରକୁ ଘେରିକି ମାରୁଛନ୍ତି ବାର୍ତ୍ତା ହେଉଛନ୍ତି କହୁଛନ୍ତି ଠିଆର ମା ଗାତ ଖୋଳିକି ଗାଡ଼ି ଦେବେ ସେ ଭାରି ନେ ତା ଛାଚୁଲ ମାର ତା ଗୋଟିଆର ଗାତ ଖୋଳି ଗାଡ଼ି ଦେ ତା ଚମଡ଼ାର ଲୁଣ ମାରିଦେ ଏରକମ କା କହୁଛି ନିଆଁ ପାଣି ବନ୍ଦ କରି ଧୁଆ ବାରିକ ବନ୍ଦ କରିଦେଇଛନ୍ତି ବାହୁଣ ବାରିକ କିଛି ଦିଅନ୍ତିନି ପାଖରେ ଗୋଟେ ଦେହର ମରିଗଲା ତାକୁ ନିଆଁ ଦେଇତେ ବି ଯାଇଥିଲେ ଗୋଟେ ଭଜନ ଗାଇତେ ଯାଇଥିଲା ପୁଅ ମୋର ତାକୁ ଦୂର ଦୂର କରିକି ଉଠିଦେଲେ ଗୁଡ଼େଇଦେଲେ ତୁ କେବେ ଆମ ଡିବାକୁ ଆସିଛୁ ତୁ ଆମର କେବେ ଦେଖିକି ଗୁଡ଼େଇ ଦେବ ଉଠେଇଦେଲେ ଯେଉଁ ଦୀପାରୁ ମୋ ଛୁଆ ସେ କାନ୍ଦିକି ଚାଲି ଆସିଛି ଘର କତିକି ଥାନାକୁ ଆସିଛି ଏଇସବୁ କଥା କହିକି ମୋ ଥାନା ଆଶ୍ରୟ ନେଇତେ ଆସିଛି ନ୍ୟାୟ ପାଇଁକି ଜଣେ ଯୁବକ ନୀଚ ଜାତିରୁ ପ୍ରେମ ବିବାହ କରିଥିବାରୁ ତାଙ୍କ ପରିବାରକୁ ଜ୍ଞାତି କୁଟୁମ୍ବମାନେ ଏକ ବର୍ଷ ଧରି ସାମାଜିକ ବାସନ୍ଦ କରିବା ପରେ ଏବେ ତାଙ୍କ ରୋଷେଇ ଘର ଓ ଆସବାବପତ୍ର ଇତ୍ୟାଦି ଭାଙ୍ଗି ଦେଇଛନ୍ତି, ଯାହାକୁ ନେଇ ପରିବାର ଲୋକମାନେ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦ୍ଧା ଥାନା ଗବଗାଁ ଗ୍ରାମର ସନ୍ନ୍ୟାସୀ ଦଣ୍ଡପାଟଙ୍କ ପୁଅ ଜଳଧର ଦଣ୍ଡପାଟ ଏକ ବର୍ଷ ପୂର୍ବେ କଲେଜରେ ପାଠ ପଢ଼ୁଥିବା ବେଳେ ଜଣେ ନୀଚ ଜାତିର ଝିଅକୁ ଭଲ ପାଇ ବିବାହ କରିଥିଲେ। ପରେ ଜଳଧର ବିବାହ କରିଥିବା ସେହି ଝିଅକୁ ନେଇ ଏକ ବର୍ଷ ହେବ ହାଇଦ୍ରାବାଦରେ ରହିଛନ୍ତି। ଏପଟେ କିନ୍ତୁ ସେ ନୀଚ ଜାତିର ଝିଅକୁ ବିବାହ କରିଥିବାରୁ ତାଙ୍କର ସମ୍ପର୍କୀୟ ଜ୍ଞାତି କୁଟୁମ୍ବମାନେ ତାଙ୍କ ପରିବାରକୁ ନିଆଁ ପାଣି ବନ୍ଦ କରିବା ସହିତ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ନେଇ ବାରମ୍ବାର ଗ୍ରାମରେ ବୈଠକ ହେବା ପରେ ବି ସନ୍ନ୍ୟାସୀ ଦଣ୍ଡପାଟଙ୍କ ପରିବାରକୁ ବାସନ୍ଦ ରଖାଯାଇଛି। ଆଜି ବସିଛି ଏଇ ଥାନା କତିକି ଆସିଛି, ମାନେ କମର୍ଦ୍ଧା ଥାନାକୁ ଆସିଛି, କାହିଁକି ନା ମୋ ଘର ଭାଙ୍ଗି ଦିଆଯାଇଛି, ମୋ ମାଆକୁ କାଲି ରାତିରେ ପିଠା ଯାଇଛି, ତେଣୁ ମୁଁ ଥାନା ଆଶ୍ରୟ ନେଇଛି। କାହିଁକି ନା ମୋତେ ବି ମାରିବେ, ସେମାନେ ମଧ୍ୟ ଧମକ ଦେଇଛନ୍ତି। ମୁଁ ଏଠୁ ଯେ କେ ପ୍ରକାର ଯେ ଯାଇକି ଘର ବାସ କରିବି, ତା ଟିଆର ଗାତ ଖୋଳି ଗାଡ଼ି ଦେବେ, ମୁଁ ଯେ କେରକମ ଯାଇକି ଗାଁରେ ରହିବି, ସେଇଟା ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଘଟଣା ମାନେ ମୋ ପୁତୁରା ଗୋଟେ ଓ ଜାତିର ଝିଅକୁ ବାହା ହେଇଛି, ବାହା ବା ପଡ଼ିଲା, ଆଜି ବର୍ଷେ ହେଲା ସିଏ ରହିଲାନି, କିନ୍ତୁ ଆମ ଫ୍ୟାମିଲିକି ସେମାନେ ସାଥିର ଥର ଭଦ୍ର କତରୁ ବାରିକ ବାହୁଣ କିଛି ଦିଅନ୍ତିନି, ଏ ଗରିଆ କରି ରଖିଛନ୍ତି। ଜଳ ପାଣି ନିଆଁ ରାସ୍ତା ଘାଟ ଟୋଟାଲ ମୋ ଭାଇ ମାନେ ମଣ୍ଟୁ ଧନପାଟ, ରମିନ୍ଦ୍ର ଧନପାଟ, ପଞ୍ଚାନନ ଧନପାଟ, ଆହୁରି ସାର ଅଛନ୍ତି ଭିତରେ କେତେ ଅଛନ୍ତି, ତେଣୁ ଏଇସବୁ ଲୋକ ଏଇ ତିନିଟିଆ ଲୋକ ହିଁ ବେଶୀ ନାଗିଛନ୍ତି। ମୁଁ ଜଣେଇଛି ଆମ ସଦସ୍ୟକୁ ଜଣେଇଛି, ତା ସୋମନାଥ ଗିରି, ଲକ୍ଷ୍ମୀକାନ୍ତ ଦେ, ତାଙ୍କ ସ୍ତ୍ରୀ ସରି ତାଙ୍କ ବୋହୂମା ହେଉଛନ୍ତି ସରପଞ୍ଚ, ଲକ୍ଷ୍ମୀନ୍ଦ୍ର ବାବୁ ବୁଝନ୍ତି ସବୁ, ତାଙ୍କୁ ବି ଲକ୍ଷ୍ମୀନ୍ଦ୍ର ବାବୁକୁ ମୁଁ ଜଣେଇଛି। ଆଉ କ'ଣ କରିବି, ସେମାନେ କହିଲେ ଯେ ଆଇନ ଆଶ୍ରୟ ନିଏ, ମୁଁ ଆଇନ ଆଶ୍ରୟ ନେବା ପାଇଁ ପୋଲିସ ଷ୍ଟେସନକୁ ଆସିଛି ମୋ ଫ୍ୟାମିଲି ନେଇକି, ସେମାନେ ମାରିଦେବେ ବୋଲି ଧମକ ଦେଇଛନ୍ତି। ଏଇ ବର୍ତ୍ତମାନ ଘୁରିଗଲେ ମୋତେ ରିସେଣ୍ଟ ମାରିବେ, ସେମାନେ ଦାବି ମୋର ସରକାରୀ ନାଇଁ, ଯେଟା ଆଇନ ମୋ ପାଇଁ ହବ ସେଇଟା ମୁଁ ମାନିଦେବି ମଣ୍ଟୁ। ତେବେ ବାସନ୍ଦର ପ୍ରଭାବ ଏବେ ଏତେ ଉଗ୍ର ରୂପ ନେଇଛି ଯେ ସନ୍ନ୍ୟାସୀ ଦଣ୍ଡପାଟଙ୍କ ରୋଷେଇ ଘର ସମେତ ସମସ୍ତ ଆସବାବପତ୍ରକୁ ଭାଙ୍ଗି ଦେଇଛନ୍ତି। ଏପରିକି ଏହାର ପ୍ରତିବାଦ କରିବାରୁ ଅଭିଯୁକ୍ତମାନେ ତାଙ୍କ ପରିବାର ଲୋକଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଏପରି କାର୍ଯ୍ୟ କରିଥିବା ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସନ୍ନ୍ୟାସୀ ଏବଂ ତାଙ୍କ ପରିବାର ଲୋକମାନେ କମର୍ଦ୍ଧା ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ବସିଛି ଏଠି, ମାନେ ଆମର ସେ ପୁଅ ଗୋଟେ ଝିଅକୁ ଭଲ ପାଇକି ସେ ନେଇଯାଇଛି, ସେ ଝିଅକୁ ନେଇଯାଇଛି ବାହାରେ ନେଇକି ଗୁଜୁରାଟରେ ନେଇକି ରହିଛି, ଆମେ ଆଉ ଜାଣିଥିଲେନି। ଯେତେବେଳେ ଆମର ଜାଣିଲେ ସେତେବେଳେ ମୁଁ ଘର ବଂଶ ପାଖକୁ ଗଲି ଯେ ଭାଇ ପୁଅ ଏଇ କାମ କରୁଛି କ'ଣ କରାଯିବ ଆସନ୍ତୁ ଟିକେ। ସେମାନେ ଆସିଲେ, ଆସିକି ବିଚାର ତାଙ୍କୁ ଲିଆଇ ଦେଲେ ଯେ ତୋ ପୁଅ ଭୁଲ କରି ତୋ ପୁଅକୁ ମାରିଦେ, ଏଇ କଥା କହିବା ପରେ ବିଚାରରୁ ଉଠି ପଳିଗଲେ। ମଣ୍ଟୁ ଧନପାଟ କହିଲେ ନା ସେ ଗାଁର ମାଲିକ ନୁହେଁ, ସିଏ ଆମର ଘରର ବଡ଼ ଭାଇ, ସିଏ କହୁଛନ୍ତି ବଂଶର, ସିଏ ଯେତେବେଳେ ଏଇ କଥା କହିଲେ ଯେ ମାରିଦେ ପୁଅ ଭୁଲ କରିଛି ପୁଅକୁ ମାରିଦେ, ସେମାନଙ୍କ ପୁଅ ତ ରଖି ନାବ କିସ ଗଲା। ତାପରେ ମୁଁ ପୁଅ ତ ଭୁଲ କରିଛି, ତୁମେ ଗୋଟେ କାମ କର,
ମୁଁ ଜାତି ଭାତ ଦେଇକି ମୁଁ ମିଶି ନେମି ନା ଆମ ଜାତି ଭାତ ଖାଇତେ ପାଉନି ଏରଙ୍କ ଦୁନିଆ କଥା କହିଲେ କହିବା ପରେ ସେଇଠୁ ମୋତେ ନିଆଁ ପାଣି ବନ୍ଦ କରୁଛନ୍ତି ବେଢ଼ା ଫେଡ଼ା ବି କରିଦେଉଛନ୍ତି ଆଉ ବାଟରେ ବାହାରିକି ଯିବାକୁ ବାଟେ ଘାଟରେ ଆମକୁ ପଛର ପିନ୍ ମାରୁଛନ୍ତି ସେଇପାଇଁ ମୁଁ ଥାନାକୁ ଆସିଛି ଆମ ପାଇଁ କିସ ନିଆଁ ହେଇଯାଉଛି ଆଜ୍ଞା ସରପଞ୍ଚ ସଦସ୍ୟ ସମସ୍ତେ ବରିଷ ତାଙ୍କ କଥାକୁ ବି ମାନିଲେନି ସରପଞ୍ଚ ସଦସ୍ୟ କଥାକୁ ବି ମାନିଛନ୍ତିନି ଗାଁ ଆମ ଜାତି ପୁଅ ଦୁଇ ଦଳ ଅଛନ୍ତି ଦୁଇ ଦଳ ଜାତି ପୁଅ ବି ବସିଲେ ସେମାନେ କହିଲେ ଯେ ଗୋଟେ କାମ କର ଯେଇଟା ଗୋଟେ ସମାଧାନ ମିକ୍ଚଲ କର କିନ୍ତୁ ଆମ ବଂଶ ରାଜି ହେଲେନି ଏସବୁ କରୁଛନ୍ତି ମୋଟୁ ଧନପାଠ କରୁଛି ରେମେନ୍ଦ୍ର ଧନପାଠ କରୁଛି ଅଧୀର ଧନପାଠ କରୁଛି ଆଜି ଦାବି ଆମେ ରଖୁଛେ ଏଇଟା ଚାହୁଁଛେ ଆମ ପାଇଁ କିଛି ଲିଆଇ ଦିଅ ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ କୋଣାର୍କ ଲାଇଭ୍।